ପ୍ରାଣ ପ୍ରତିଷ୍ଠା ପରେ ସର୍ବସାଧାରଣଙ୍କ ପାଇଁ ଖୋଲିଯାଇଛି ରାମ ମନ୍ଦିର। ଦୁଇ ଦିନ ହେଲା ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ମନ୍ଦିରରେ ଜମୁଛି ଭିଡ଼। ରାମଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ମନ୍ଦିର ବାହାରେ ଭକ୍ତ ଲାଇନ ଲଗାଇ ଠିଆ ହୋଇଛନ୍ତି। ହେଲେ ପ୍ରଥମ ଦିନରେ 5 ଲକ୍ଷରୁ ଅଧିକ ରାମଲାଲାଙ୍କୁ ଦର୍ଶନ କରିଥିବା ବେଳେ ମୋଟ 3,17,00,000 ଟଙ୍କା ଦାନର ରେକର୍ଡ କରାଯାଇଛି। ଅଯୋଧ୍ୟାରେ ରାମ ମଣ୍ଡପ ପରିଦର୍ଶନ କରିବା ସମୟରେ ବହୁ ସଂଖ୍ୟାର ଭକ୍ତମାନେ ମନ୍ଦିରକୁ କୋଟି ଟଙ୍କା ଦାନ କରିଛନ୍ତି ବୋଲି ହିନ୍ଦୁ ପରିଷଦର ଜଣେ ବ୍ୟକ୍ତି କହିଛନ୍ତି। ସମଗ୍ର ଦେଶର ଭକ୍ତମାନେ ପ୍ରଭୁ ରାମଙ୍କ ପ୍ରତି ଉତ୍ସର୍ଗୀକୃତ ପ୍ରଦର୍ଶନ କରୁଛନ୍ତି। ସେମାନେ ଟଙ୍କା, ସୁନା ଓ ରୂପା ଦାନ କରୁଛନ୍ତି। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ହେତୁ ଅଯୋଧ୍ୟାରେ ରାମ ମନ୍ଦିର ସର୍ବଦା ଆର୍ଥିକ ଦୃଷ୍ଟିରୁ ସମୃଦ୍ଧିରେ ରହିବ। ରାମଲାଲା ସେଠାରେ ସିଂହାସନ ଗ୍ରହଣ କରିଛନ୍ତି। ରାମ ଭଗବାନ ବିଷ୍ଣୁଙ୍କର ଏକ ଅବତାର ଥିଲେ, ଯାହାଙ୍କର ପତ୍ନୀ ଦେବୀ ଲକ୍ଷ୍ମୀ ଥିଲେ। ରାମ ମନ୍ଦିର ଦାନକୁ ନେଇ ବିଏଚ୍ପି ନେତା ଶରତ ଶର୍ମା କହିଛନ୍ତି, ଭକ୍ତମାନେ ବିଭିନ୍ନ ମୋଡ଼ ମାଧ୍ୟମରେ ଭଗବାନଙ୍କୁ ଦାନ କରୁଛନ୍ତି। ଯିଏ ଆସୁଛି କିଛି ଦାନ କରୁଛି, କିମ୍ବା ଅନ୍ୟକୁ ଦାନ କରିକି ଯାଉଛି। ରାମ ମନ୍ଦିରରେ ଦାନ କରୁଥିବା ସମସ୍ତଙ୍କୁ ବହୁତ ଭାଗ୍ୟବାନ ମନେ କରୁଛୁ। କେହି କେହି ଶସ୍ୟ ଦାନ କରୁଛନ୍ତି ତ ଆଉ କିଏ ପୋଷାକ ଓ ଟଙ୍କା ଦାନ କରୁଛନ୍ତି। ଭକ୍ତମାନେ 2-3 ଦିନ ଭିତରେ କୋଟି ଟଙ୍କା ଦାନ କରିଛନ୍ତି, ଏନେଇ ଅଧିକାରୀମାନେ ଅନୁମାନ କରୁଛନ୍ତି। କେବଳ ମନ୍ଦିରକୁ ଆସି ଦାନ କରୁନାହାନ୍ତି, ଅନଲାଇନ୍ ମାଧ୍ୟମରେ ମଧ୍ୟ କିଛି ଭକ୍ତ ଭଗବାନଙ୍କୁ ଦାନ କରୁଛନ୍ତି। ତେବେ ପ୍ରାଣ ପ୍ରତିଷ୍ଠା ସମାରୋହର ଗୋଟିଏ ଦିନ ପରେ ଡୋନେସନ ପାଇଁ ଅନଲାଇନ୍ର ବ୍ୟବସ୍ଥା କରାଯାଇଛି। ମୋଟ 10 କାଉଣ୍ଟରରେ ଭକ୍ତମାନେ ପାଖାପାଖି 3,17,00,000 ଟଙ୍କା ଦାନ କରିଥିବା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।